ଆସିକି ସଟର ଡେ ବି ସେ ଲ୍ୟାପଟପ୍ ଧରିକି ବସନ୍ତି, ଗାଧେଇ ଆସିକି ଚୁଟି କେମିତି କରିକି ଲ୍ୟାପଟପ୍ ଧରି ତାଙ୍କର ବସିଛନ୍ତି। ସମ୍ପ କରିଛ ନା କ'ଣ ଆଜି? ଦେଖନ୍ତୁ ତାଙ୍କ ଚୁଟି, ଝିଅର ଏତିକି ବି ଚୁଟି ନଥିବ। ତ ଆଜି ଯେହେତୁ ସାଟରଡ଼େ ଥିଲା ତ ମୁଁ ଏଇଠି ବେଡ଼ସିଟ୍ ଫେଡ଼ି ଚେଞ୍ଜ କରିପାରିଦେଇଛି, ତକିଆ ଖୋଳ ଚେଞ୍ଜ କରିଦେଇଛି, ପିଲୋ କଭର ବ୍ଲାଙ୍କେଟ୍ଟାକୁ ଟିକେ ଖରାରୁ ଶୁଖେଇ ଦେଇଛି, ରୁମ୍ ବି ପୋଛାପୋଛି କରି କ୍ଲିନ୍ ରଖିଦେଇଛି, ଏତିକି ତାଙ୍କ ଡ୍ରେସ୍ ଆଉ ରଖିଛି ସଫା କରିବା ପାଇଁ, ଏତିକି ଡ୍ରେସ୍ ଆଉ ସଫା ହେବ। ତ ଏଠି ଭାତ ହେଇସାରିଛି, ତ ମୁଁ ଆଜି ଭାବିଛି ସଜ ପଖାଳ କରିକି ଖାଇବି। ଭାତ କରିସାରିଛି, ଏଇଠି ଟମାଟୋ ବାଇଗଣ ସରି ଟମାଟୋ ଆଉ ବାଇଗଣକୁ ପୋଡ଼ୁଛି। ତ ମୋତେ ପୋଡ଼ାକୁ ଆଳୁ ସହିତ ମୁଁ ଦେଖେଇ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିବି, ମାନେ ମୋତେ ଚକଡ଼ା ଚକଡ଼ି କରି ଖାଇବା ପାଇଁ ଟିକିଏ ଭଲ ଲାଗେ ସଜ ପଖାଳ ସହିତ। ତ ସେସବୁ ଜିନିଷ କରୁଛି ଏଠି, ସେ ପାଖ ରୁମ୍ରେ ଛୋଟ ଝିଅଟି ବସି ମୋ ଲ୍ୟାପଟପ୍ ତାଙ୍କୁ ଚିଣ୍ଟୁ କାନାଡ଼ା କଣ୍ଟି ବି ଦେଖୁଛି। ଠାକୁରଙ୍କୁ ପୂଜା ସରିଯାଇଛି, ଏଠି କିଛି ଡ୍ରେସ୍ ମୁଁ ମର୍ଣ୍ଣିଂରୁ ସଫା କରିଥିଲି, ଏମିତି ସବୁ ଶୁଖାଇଛି ଦେଖନ୍ତୁ। ତ ସେଇଟା ଟିକେ ଟିକେ ଶୁଖିଗଲାଣି ବୋଲି ତା ଉପରେ ଉପରେ ପକେଇ ଦେଇଛି, ଏଇଟା ଟିକେ ଟିକେ ଉପରେ ଏମିତି ଶୁଖା ହେଇଛି। ତ ଦେଖିବା ଆଜି ପୁରା ଦିନଟା କେମିତି ଯାଉଛି କ'ଣ ଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଫାଷ୍ଟ ସେଇ ପହଞ୍ଚିବ। क्या हो रहा है दिलीप? क्या कर रहे हो? रनिंग। ଏଠି ମୁଁ ବସେଇ ଦେଇଛି କଦଳୀ ଆଳୁ ଭଜା, କଦଳୀ ଆଳୁ ଭଜା ଟିକେ ହେଇଗଲାଣି, ତାକୁ ଦେଖିବା। ମୋତେ କଦଳୀ ଆଳୁ ଭଜା ବହୁତ ହି ଭଲ ଲାଗେ ଖାଇବା ପାଇଁ, ଆଙ୍କୁ ବି ଭଲ ଲାଗେ। ସେଦିନ କଦଳୀ ଆଣିଥିଲି କରିଥିଲି, ଆଉ ଗୋଟେ କଦଳୀ ପଡ଼ିଥିଲା, ଆଜି କଦଳୀ ଆଳୁ ଭଜା ଏକରେ ବସି ସିଝିଗଲାଣି ଟିକେ ଟିକେ, ଆଉ ଟିକେ ସିଝିବ। ମୋତେ ଭଲସେ ପୋଡ଼ ପୋଡ଼ ହେଇଗଲା ପରେ ତାପରେ ଆମର ଜିରା ଲଙ୍କା ଗୁଣ୍ଡ ଛିଞ୍ଚିଦେବେ, ଭଜାରେ ବହୁତ ହି ଭଲ ଲାଗେ। ତ ଏକରେ ଯାଉଛି ଡାଲି ବସେଇଦେବି, ଡାଲି କେଠି ଧୁଆଧୁଇ କରିନେଇଛି, ଏଠି ଡାଲି ବସେଇଦେବି। ଭାବିଥିଲି ସଜ ପଖାଳ ଖାଇବା ପାଇଁ, ତ ଇଏ ମନା କଲେ, ଆଙ୍କୁ ଇଚ୍ଛା ନାହିଁ ପଖାଳ ଖାଇବା ପାଇଁ, ତ ସେଥିପାଇଁ ଡାଲି କରିଦେଲି। ଆମେ ଗରମ ଭାତ, ଡାଲି, ଡାଲମା, ଭଜା ଆଉ ସେ ଯେଉଁ ପୋଡ଼ାପୋଡ଼ି କରିଥିଲେ ତାକୁ ସିଝେଇକି ଗୋଟେ ଛୁଙ୍କ କରିବେ ଖାଇବୁ। ଆଉ ମୁଁ ରୋଷେଇ କରିବା ଭିତରେ ଆପଣମାନେ ବି ଯାଆନ୍ତୁ ରୋଷେଇ କରିବା, ଆଉ ରୋଷେଇ କରିବା ଭିତରେ ଟିକେ ଟାଇମ୍ ବାହାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଲଞ୍ଚ ଟାଇମ୍ରେ ତାଙ୍କ ପାଇଁ ବାଢ଼ା ହେଇକି ରଖିଛନ୍ତି ଘିଅ, ଏଇଟା କ'ଣ କହିଲେ ଟମାଟୋ ଆଳୁକୁ ଟମାଟୋ ବାଇଗଣ ପୋଡ଼ିକି ଆଳୁ ସିଝେଇକି ଏଇଟା ମିଶିକି ରସୁଣ ଆଉ ଏଇଟା ଛୁଙ୍କଟା ପ୍ରାୟ ମୋର ସଟରଡ଼େ ହିଁ ଏ ରେସିପିଟା ହୁଏ। ଆଉ ଏଇଟା କଦଳୀ ଆଳୁ ଭଜା, ଏଇଟା ଆଉ ଡାଲି ଥୁଆ ହେଇଛି, ସେ ଏବେ ଖାଇବେ। ପାମ୍ପଡ଼ ଛାଣିଦେବି ଟିକେ, ନାଇଁ ଦାଦା ସାଙ୍ଗେ ସାଙ୍ଗେ ଛାଣିଦେବି ଖାଇବା ଭିତରେ, ହଉ ଖାଅ, ସେ ଖାଇସାରେ ତାପରେ ମୁଁ ଖାଇବି ଆଉ। ତ ଏବେ ରାତି 8:30 ପରେ ବୋଧେ ହେଇଗଲାଣି, 8:30 ପରେ ହେଇଗଲାଣି ନା, ଆମେ ଯେଉଁ ବାହାରିକି ଯାଉଛେ ଏବେ। ତ ଏଠି ଯାଉଛି ମୁଁ ବିଲ୍ଡିଂରୁ ଏବେ ବାହାରିଲି, ଜଷ୍ଟ ବାହାରିକି ଆମେ ଯାଉଛି କ୍ଷୀର ଆଣିବି, ଆଉ ବାଇଗଣ କ୍ଷୀର ଆଣିବି, ଭେଜିଟେବଲ୍ସ ଆଣିବାର ଅଛି, ଦେଣ ନାହିଁ ଯଦି କ୍ଷୀର ନେଇ ଯଦି ଟାଇମ୍ ହେଲା ଯିବି ଭେଜିଟେବଲ୍ ସେଠି କ'ଣ ଏମିତି କରାଯାଇଛି ଦେଖିବା କ'ଣ ଏଠି ସେମାନଙ୍କର କିଛି ଗୋଟେ ଚାଲିଛି ଫଙ୍କସନ୍ କି କ'ଣ ଗୋଟେ ଚାଲିଛି ମୋତେ ଜଣା ନାହିଁ। ତ ଇଏ ଆଗେ ଆଗେ ଯାଉଛନ୍ତି, ଇଏ ଭାବିଲେ କି ମୁଁ ତାଙ୍କ ପଛ ପଛ ଯାଉଛି, ଆକ୍ଚୁଆଲି ମୁଁ ଏକରେ ଭିଡ଼ିଓ କରୁଥିଲି ଇଏ ହଠାତ୍। ତ ଆମେ ଏବେ ବାହାରିଲୁ, ଚାଲିଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଟିକେ ଆଜି ମାର୍କେଟ କାହିଁ ଶୁନଶାନ ଲାଗୁଛି, ମାର୍କେଟ ନାହିଁ ଇଏ ଯେଉଁ ପାଖ ଏଠି ଶୁନଶାନ, ଏଠି ବହୁତ ଭିଡ଼ ଥାଏ, ଏଠି ଗାଡ଼ି ପଡ଼ି ଏମିତି ସବୁ ପଥର ପଥର ରଖିଦେଇଛନ୍ତି, କିଛି ଫଙ୍କସନ୍ ଚାଲିଛି ସେଥିପାଇଁ ସାୟଦ ଏଠି ଲୋକ ଯିବା ଆସିବା କରିପାରିବେନି, ସେଥିପାଇଁ ରାସ୍ତାରେ ଏମିତି ସବୁ ଅବରୋଧ କରିଦେଇଛନ୍ତି ରାସ୍ତା ପ୍ରପର ସାହିତ୍ୟିକ ୱାର୍ଡ଼ରେ କହିବାକୁ। ତ ମୁଁ ରାଇଟ୍ ସାଇଡ଼୍ରେ ବି ଯାଇଥିଲି ଆକ୍ରମ ଗଲୁ, ସେ ଯେଉଁ ଗାଈ ଫାଇ ଏତେ ଅଛନ୍ତି, ସେ ଷଣ୍ଢ ବଳଦ ମୋତେ ସେମାନେ ଦେଖିଲେ ବହୁତ ହି ଡର ଲାଗେ, ଡର ଏଇଥିପାଇଁ ଏତେ ଲମ୍ବା ଲମ୍ବା ସିଂହ କାଳେ ଗୋଡ଼େଇବେ, ତ ସେଇ ଦେଖନ୍ତୁ ସେଥିପାଇଁ ଇଏ କଲେ ଚାଲ ଏଇ ବାଟେ କମ୍ ବାଟ ହବ ନାଇଁ ବାବା, ମୁଁ ଅଧିକ ବାଟ ବୁଲିକି ଯିବି ପଛେ ଏଇ ବାଟେ ହିଁ ଯିବି। ପରିବାବାଲା ପଡ଼ିଛି, ସେ ଡ୍ରେସ୍ ବାଲା ଆଜି ବି ଆସିଛି, ସେ ସବୁ ସାଟରଡ଼େ ଆସେ ନା, ମଝିରେ ଆସିନଥିଲା। ହଉ ଚାଲ ଆମେ ଯିବା ଆଉ, ଚାଲ ଯିବା ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ
थैंक यू मोर जिते जन सब्सक्राइबर अच्छा जो मैंने मो चैनल को सब्सक्राइब करते थैंक यू धन्यवाद से बहुत सारा मोर भल पाइबा अभी जाऊँगी बाटे देख गुदल गुदल कुकुरटा केमती है देख आर बटे कमे आसनी कहलु गाई गाई मत बहुत डर मते बुल्ली केते बटे आसी पछे बुल्ली गाई सुहा आउ मटर केते तेल ल ले क्षीर किन सारू ए सी कौन से बाटे फ्रंटे जावा बोली जो बाटे जो गाई फाई मैंने ढाई दे मना कर से बाटे जावानी बुलिक जाओ कौन एत बाट कहीं बुले जाए पार्टी कले बट आम से बाटे बुलिकी जाऊ बुलिकी गलापर आँचबू शेखर कौन चली जाना ना कौन गोटे भजन कीर्तन चली शेखर रोड पर बंद गाड़ी फाड़ी एत जाऊन आने मार्केट भी एत लोक ना तो मुझे राइट साइड बाहर के पलि आउ मु जाए पहुँचा भितर जो जो मो चैनल को सब्सक्राइब करना दयाकर सब्सक्राइब कर दिंतु भावुवे कि मुझे सब भिड कहीं कहे आप सब्सक्राइब करा हाउ आप खुशी आपकी जी भिड भल लगे सब्सक्राइब बटन लगे हाथ निहाती जी जो जो मैंने सब्सक्राइब कर बहुत सारा भल पाएगा आप भिड देखुं सेयार करूँ आज भल पाइबा दिंतु कमेंट्स दिंतु सब ऑनलाइन अनल चलो कि फिजिकल मार्केटिंग केवे केवे करिया को आसीबा कथा एठी देखंतु से जन्नी धरि की जाउचंती खाली जन्नी चारु मगत पोस्त दे राई करबी देखाउ जन्नीटा देखतन त बेंगलोर केडे केडे जन्नी आ एथरे बीट अछि मिड जस्ट मो पी सकलु बाइगण अछि आउडे कोनले
बैगन बीट आउ गोटे कौन कंचा लंका तो आउ कौन एतिक ना तो से लोक पाखे सब भिड़ रुहे ना ये प्राय लेट हो गल आसन से भिड़ ना ओ सरी ए क्षीरटा अच्छे धान से ओजन हो क्षीरटा फुटी जीवन क्षीरटा कोबी आलु बीन्स भजा ये क्षीर बसी रुटी हो सारा आम जाऊे खाइबू आउ भात टे दिन अच्छी डाली टी अच्छे मुझे भात खाइबी आ रुटी गोटे खाइबी जैसे खाया स्टार्ट करूँ तो आज ब्लॉग टे एंड करुच्छे आशा कर ब्लॉग टी निहाती भल लगुए आप कौन पर रात जाइए क्षीरपाई जाइए वेजिटेबल्स के बाटे मार्के आगे पड़े तक लेकिन आसली तो आज ब्लॉग टे एंड करशा कर ब्लॉग टे आपको भल लगुव जो मैंने भी मो चैनल को सब्सक्राइब करते हैं मोर लॉट्स ऑफ लव बहुत ही भल पाइबा सो थैंक्स फॉर वाचिंग दिस वीडियो बाय गुड नाइट मुझ गुड नाइट मीन्स रात ब्लॉग टे एंड करी से गुड नाइट आपत देखिए आप गुड नाइट गुड मॉर्निंग की गुड आफ्टरनून थी जाना नहीं सो जय जगन्नाथ।